ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ସିଏମ୍ଡି ଇଡ଼କୋ ଆମ ଅଞ୍ଚଳ ଯାକ ଜମିକି ଅଣ ଓଡ଼ିଆକୁ ବିକ୍ରି କରିଦେବାକୁ ବସିଛି ସେ ଟଙ୍କା ନେଇକିରି ହେ ଫାଇଭ୍ ଟି ପାଣ୍ଡିଆନ୍ କ'ଣ ତୁମେ କରୁଛ ଆଜି ଆମର ଖୋର୍ଦ୍ଧା ବ୍ଲକର ଜୟମଙ୍ଗଲ ଜବରଦଖଲ କରିବାକୁ ଯାଇଛନ୍ତି ଦୁଇଶହ ଫୋର୍ସ ଧରି ମୁଇଁ ନ ବାହାରିଲି କୁମାର ବସ୍ତ ଗୋଟେ ବିରାଟ ଖେଳ ପଡ଼ିଆ ଗୋଟେ ଜଙ୍ଗଲକୁ ନେଇଯିବା ପାଇଁ ବସିଛନ୍ତି ବରୁଣେଇ ତଳେ ଅନ୍ଧାରୁଆ ଖେଳ ପଡ଼ିଆ ଦାରୁଟଙ୍ଗ ଖେଳ ପଡ଼ିଆ ଚନ୍ଦକା ମିଳନ ପଡ଼ିଆ ଆମର ସ୍କୁଲ ପଡ଼ିଆ ଇଏ ଆଉ କିଛି ରଖିବନି ଇଡ଼ିକ ଜିଏମ୍ଡି ଜୟ ସିଂ ସେ ବାହାର ଅଣ ଓଡ଼ିଆ ଅଫିସର ମରିଯାଉଛି ପଇସା ପାଇଁ ଅରେ ସିଂ ତୋ ଜେଜି ଯେଉଁଠି ପୋଡ଼ା ହେଇଥିଲା ସେ ବସାଣୀ ବିକ୍ରି କରିଦେବୁ ଅରେ ସିଂ ତୋ ଜେଜି ଯେଉଁଠି ଖେଳୁଥିଲା ତୁ ବିକ୍ରି କରିଦେବୁ ଅରେ ସିଂ ତୋ ଜେଜି ତୋ ତା ବାପା ବେଳୁ ମିଳନ ପଡ଼ିଆ ବିକ୍ରି କରିଦେବୁ ତୋ ଘର ଓଡ଼ିଶା ନୁହଁ ବୋଲି ପାଣ୍ଡିଆନ ଓଡ଼ିଶାରେ ବାହା ହେଇଛୁ ତୁ ଓଡ଼ିଆ ଲୋକଙ୍କୁ ଚିହ୍ନ ଏ ଭୁବନେଶ୍ୱର ଚାରିପାଖ ଜଟଣୀ ନିର୍ବାଚନ ମଣ୍ଡଳୀ ଦାରୁଟଙ୍ଗ ଖେଳ ପଡ଼ିଆ ଚନ୍ଦକା ଖେଳ ପଡ଼ିଆ ଅନ୍ଧାରୁଆ ଖେଳ ପଡ଼ିଆ ଛତାପର ଖେଳ ପଡ଼ିଆ କୁସୁମାଟି ଖେଳ ପଡ଼ିଆ ବେଲପଡ଼ା ଖେଳ ପଡ଼ିଆ ତଳପଡ଼ା ଏ ଖେଳ ପଡ଼ିଆ ମଶାଣି ପଡ଼ିଆ ଏ ମେଳନ ପଡ଼ିଆ ଟଚ୍ କରିନି ଆଜି ଫୋର୍ସ ନେଇକି ଯାଇଛି ମୁଁ ଏଇନା ଯାଉଛି ଏଇନା ଖବର ପାଇକି ଯାଉଛି।